ଇଏ ଗୋଟେ ଆଇଲା ଭୂତ ଖାଇବା ଟାଇମ୍ରେ ଆଇବ ଆରି ଉଦ୍ଧାର ଖାଇବ ଭାଇନା କ'ଣ ହବ କି ହଁ ହବ ଚା ପିଇବ ନା କଫି ପିଇବ କଫି ଦେଇଦିଅ ଏହେ କଫି ଏବେକା ସରିଗଲା ଚା ଅଛି ଦେବି କି ହଉ ଦେଇଦିଅ ଚା ପିଇଦେବା କୋଉଟା ଦେବି ବି ସି ନା ସି ସି ବୋଲେ ବୁଝିପାରିଲି ନାହିଁ ବିନା ଚିନି ଦେବି ନା ଚିନି ଚା ଦେବି ନାଇଁ ନାଇଁ ଚିନି ଚା ଦିଅ ମୋତେ ସୁଗର ହେଇଛି ନା କିଛି ଏହେ ଚିନି ଏବେକା ସରିଗଲା ହଉ ବିନା ଚିନି ଦେଇଦିଅ କ୍ଷୀର ଚା ଦେବି ନା ନାଲି ଚା ଦେବି କ୍ଷୀର କ୍ଷୀର ଚା ଦିଅ ଏହେ କ୍ଷୀର ଏବେକା ସରିଗଲା ହଉ ନାଲି ଚା ଦେଇଦିଅ ଅଦା ଗୋଲମରିଚ ପକେଇବି ନା ସାଦାଟା ଦେବି ହଁ ଅଦା ଗୋଲମରିଚ ଟିକେ ପକ ପାଖକୁ ବଢିଆ ଲାଗିବ ଏହେ ଅଦା ଗୋଲମରିଚ ଏବେକା ସରିଗଲା ହଉ ସାଦାଟା ଦେଇଦିଅ ନିଅ ଚା ଦେଲ ନା ମୁତିକିରି ଦେଇଦେଲ ଭାଇନା କିସ୍ଟା ଏତେ ବଢିଆ ବନେଇଲି ଭଲ ଲାଗିଲା ନାଇଁ କି ଛାଡ଼ ଛାଡ଼ କେତେ ହେଲା କୁହ ଓନ୍ଲି 5 rupees ତମକୁ କେମିତି ଲାଇନ୍କୁ ଆଣୁଛି ଦେଖ ଏବେ କ୍ୟାସ୍ ଦେବି ନା ଫୋନ୍ ପେ ଦେବି ଫୋନ୍ ପେ କରିଦିଅ ସ୍କାନର୍ ଲାଗିଛି ଏହେ ମୋର ଫୋନ୍ ପେ ନାହିଁ ହଉ କ୍ୟାସ୍ ବି ଦେଇଦିଅ 5 ଟଙ୍କା ନୋଟ୍ ନବ ନା କଏନ୍ ଦେବି ନାଇଁ ନୋଟ୍ ଦେଇଦିଅ ଏହେ ନୋଟ୍ ନାହିଁ ସରିଗଲା ହଉ କଏନ୍ ଦେଇଦିଅ ହେଲେ କଏନ୍ ମୁଇଁ ଧରୁ ନାହିଁ ଗୋଟେ କାମ କର ଖାତାରେ ଲେଖିଦିଅ ହେଲା ଇ ବାବା।